କୋରାପୁଟ ଜୟପୁର ସଦର ପୋଲିସ ଦ୍ୱାରା ଦୁଇ କୁଖ୍ୟାତ ଅପରାଧୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ ଗତ 8 ତାରିଖ ବିଳମ୍ବିତ ରାତିରେ ହାତୀବାରିଗୁଡ଼ା ଗ୍ରାମରେ 5 ଜଣିଆ ଡକାୟତ ଦଳ ଡକାୟତ କରୁଥିବା ବେଳେ ଜୟପୁର ସଦର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପିଜେ ଜନସନ ଓରଫ ଭିକି ଏବଂ ସହଯୋଗୀ ସୁଶାନ୍ତ ମହାରଣାକୁ ଗିରଫ କରିଥିଲା। ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଭିକି ନାମରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ବେଳେ ଗଞ୍ଜେଇ ଚାଲାଣ ଏବଂ ବିଭିନ୍ନ ଦଙ୍ଗା ଆଦି 15 ଅପରାଧ ଜନିତ ମାମଲା ରହିଥିବା ବେଳେ ସୁଶାନ୍ତ ନାମରେ 2 ମାମଲା ରହିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସାର, କାଲି ଯେଉଁ ଆପଣ 2 ଡକାୟତକୁ ପୁଣି ଧରିବାର ସଫଳ ହୋଇଛନ୍ତି, କେମିତି ଏବଂ କେଉଁଠାରୁ ଧରିଲେ ଏବଂ ସେମାନେ କେଉଁ କେଉଁ ଅପରାଧରେ ଜଡ଼ିତ ଅଛନ୍ତି? ଆମେ ଦେଖନ୍ତୁ, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବିକି ଆଲିଆସ୍ ପିଜେ ଜନସନ୍କୁ କାଲି ଗୋଟେ ଟିପ୍ ଅଫ୍ ପାଇକି ଆମେ ଯାଇକି ଆମ ଟିମ୍ ରେଡ୍ କରିଥିଲା ଏବଂ ତାକୁ ହାତୀବାରିଗୁଡ଼ାରୁ ଧରିଥିଲା। ତା ସହିତ ତା'ର ଆସୋସିଏଟ୍ ସୁଶାନ୍ତ ମହାରାଣାକୁ ବି ପୋଲିସ ଧରିବାରେ ସଫଳ ହୋଇଛି। ସେମାନେ କେଉଁ କେଉଁ ଅପରାଧରେ ସାର୍, ତାଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ ସବୁ ମାମଲା ରହିଛି? ଠିକ୍ ଅଛି, ତାଙ୍କ ନାଁରେ ଆମର ବିକି ନାଁରେ ସ୍ପେଶାଲି ବିକି ମୋଷ୍ଟ ୱାଣ୍ଟେଡ୍ ଥିଲା ବହୁତ ଦିନ ଧରି। ତା'ର ଜୟପୁର ସଦରରେ 6 କେସ୍ ଏବଂ ବୋରିଗୁମାରୀ 2 କେସ୍, ଜୟପୁର ଟାଉନ୍ରେ 2 କେସ୍ ଥିଲା। ଏଭଳି ବହୁତ ଜାଗାରେ ମଧ୍ୟ ତା'ର କେସ୍ ରହିଛି। ସ୍ପେଶାଲି ସେ ଏକ୍ସଟର୍ସନ୍ ଡକାୟତି ଏବଂ ଆମର ରାୟଟିଂରେ କେସ୍ରେ ଯେଉଁ ଇନଭଲ୍ଭ ଥିଲା। ଆମେ ସୁଶାନ୍ତ ମହାରାଣା କଥା ଯଦି ଦେଖିବା, ସେ ତା'ର ଆସୋସିଏଟ୍ ଥିଲା ଏବଂ ଜୟପୁର ଟାଉନ୍ରେ ତା'ର 3 କେସ୍ ଅଛି। ସେ ଜଣେ ସୁଶାନ୍ତ ମହାରାଣା ଜଣେ ଆସୋସିଏଟ୍ ଥିଲେ ନା ବାକି ଆସୋସିଏଟ୍? ବାକି ଆସୋସିଏଟ୍ ବି ଥିଲେ, 3 ଆସୋସିଏଟ୍ ଥିଲେ। ବିଳମ୍ବିତ ରାତି ଥିଲା, ସେଥିପାଇଁ କି ଆମ ଟିମ୍ ଆଉ 3 ଫେରାର ହେଇଯାଇଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ବି ଧରିବା। ସାର୍, ଏମାନଙ୍କ ପାଖରୁ କ'ଣ ଜବତ କିଛି ହେଇଛି କି? ତାଙ୍କ ପାଖରୁ ଗୋଟେ ଦେଖନ୍ତୁ ଗୋଟେ ଖଣ୍ଡା ଜବତ ହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ ହେଇଛି, କିଛି କ୍ୟାସ୍ ଜବତ ହେଇଛି, ଆଉ 3 ରଡ୍ ମାରଣାସ୍ତ୍ର ଯାହା କହୁଛନ୍ତି ସେଗୁଡ଼ା ଆମେ ଜବତ କରିଛୁ। ଏମାନଙ୍କଠାରୁ ପୋଲିସ ଗୋଟିଏ ବାଇକ୍, ଖଣ୍ଡା, ଟଙ୍କା ଏବଂ 3 ରଡ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ସୂଚନା ଦେଇଛନ୍ତି ଓପିଏସ୍ ପ୍ରୋଭେସନର ସ୍ନେହାଶିଷ ସାହୁ। ବାକି 3 ଅପରାଧୀ ପୋଲିସ ହାତରୁ ଖସି ପଳାଇଥିବା କହିଛନ୍ତି। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।